ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଗଜାନନ ବେଶ। ମହାପ୍ରଭୁଙ୍କର ଅପୂର୍ବ ଲୀଳା। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ 108 ଗରାରେ ସୁନାକୂଅରୁ ଜଳ ଆସି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ସ୍ନାନ କରନ୍ତି। ପରେ ପରେ ଗଜାନନ ବେଶ ହୁଏ। ରାତିରେ ମହାପ୍ରଭୁଙ୍କୁ ଦୈତାପତି ସେବକମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଣସର ଗୃହକୁ ନିଅନ୍ତି। ମହାପ୍ରଭୁ ଅଣସରରେ 15 ଦିନ ରୁହନ୍ତି। ଏହି ସମୟରେ ପଟିଦିଅଁ ପୂଜା ପାଆନ୍ତି। ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଏହି ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜନ କରିଥାନ୍ତି। ମହାପ୍ରଭୁଙ୍କ ଗଜାନନ ବେଶ ଭକ୍ତଙ୍କ ପାଇଁ ହୋଇଥାଏ ବୋଲି କହିଛନ୍ତି ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ଦାସ। ପୁରାଣ କଥା ଅନୁସାରେ ମହାରାଷ୍ଟ୍ରର ଗଣେଶ ଭକ୍ତ ଗଣେଶ ଭଟ୍ଟ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। କିନ୍ତୁ ସେ ମହାପ୍ରଭୁଙ୍କୁ ଦର୍ଶନ କରିଲେ, କିନ୍ତୁ ମହାପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବାକୁ ନ ପାଇ ମନ ଦୁଃଖରେ ଚାଲି ଯାଇଥିଲେ। ମହାପ୍ରଭୁ ଭକ୍ତଙ୍କ ମନକୁ ଜାଣିପାରନ୍ତି। ତେଣୁ ଗଣେଶ ଭଟ୍ଟ ମନ ଦୁଃଖରେ ଫେରି ତୁଳସୀ ଚଉରାଠାରେ ହୋଇଥିବା ବେଳେ ମହାପ୍ରଭୁଙ୍କ ସ୍ୱପ୍ନାଦେଶ ହୋଇଥିଲା। ଗଣେଶ ଭଟ୍ଟ ସେହିଠାରୁ ଫେରିଆସି ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରି ଆନନ୍ଦିତ ହୋଇଥିଲେ। ସେବେଠାରୁ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଗଜାନନ ବେଶ ହୋଇଆସୁଛି। ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଆଡଭୋକେଟ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅର୍ଗ ପତ୍ରିକାର ସମ୍ପାଦକ। ଆଜିର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା ଉପରେ ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କ ଲୀଳା ଅନନ୍ତ, ତାଙ୍କ ରୂପ ଅନନ୍ତ, ତାଙ୍କ ଗୁଣ ଅନନ୍ତ, ତାଙ୍କ ମହିମାର ପଟାନ୍ତର ନାହିଁ। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆସିକିରି ସାକ୍ଷାତ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଏଥିରେ ସବୁ ଲୀଳା ମାନବୀୟ ଲୀଳା ଏବଂ ଏଠି ମହାପ୍ରଭୁଙ୍କର ଯେତେ ବିଭିନ୍ନ ଯାତ୍ରା, ଉପଯାତ୍ରା ସବୁ ଯାତ୍ରା ମହାସ ହୁଏ, ଦ୍ୱାଦଶ ଯାତ୍ରା ଭିତରୁ ସ୍ନାନ ଯାତ୍ରା ଏକ ମହାନ ଯାତ୍ରା ଉଠେ। ତାଙ୍କ ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, କେବଳ ଦୁଇଟା ଯାତ୍ରାରେ ମହାପ୍ରଭୁ ସ୍ୱୟଂ ପ୍ରତିମା ନିଜେ ବାହାରକୁ ଆସନ୍ତି। ଆଉ ସବୁ ଯାତ୍ରାରେ ଆମର ତାଙ୍କର ବିଜେ ପ୍ରତିମା ସବୁ ଯାତ୍ରା କାର୍ଯ୍ୟ ସାରନ୍ତି। ସେଥିରେ ଗୋଟିଏ ହଉଛି ସ୍ନାନ ଯାତ୍ରା, ଆଉ ଗୋଟିଏ ହଉଛି ରଥଯାତ୍ରା। ସ୍ନାନ ଯାତ୍ରାରେ କଣ ହୁଏ ନା, ମହାପ୍ରଭୁ ତାଙ୍କର ହଉଛି ଯାତ୍ରା ଆରମ୍ଭରୁ ପୂର୍ବରୁ, ପୂର୍ବ ହଉଛି ଇଏରୁ ପୂର୍ବ ଦିନ ତାଙ୍କ ରାତିରୁ ତାଙ୍କର ଯୋଉ ଜଳ ଅଧିବାସ ହେଇକିରି ରହିଥାଏ ଏବଂ ଯୋଉ ଦିନ ସ୍ନାନ ପୂର୍ଣ୍ଣିମା ହୁଏ, ସେଦିନ ଏଇ ଜଳରେ ଆସି ମହାପ୍ରଭୁ ହଉଛି ସ୍ନାନ କରନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବ ରାତିରୁ ଭୋରରୁ ହଉଛି ତିନି ଠାକୁର ଏବଂ ସୁଦର୍ଶନ ମହାପ୍ରଭୁ ଆମର ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଏମାନେ ଧାଡି ପହଣ୍ଡିରେ ଆସନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଆସନ୍ତି, ତାପରେ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା, ତାପରେ ଜଗନ୍ନାଥ। ବଳଭଦ୍ର ଆସି ରୁନ୍ଧା ହେଇ ସାରିଲା ପରେ ତାପରେ ଆମର ଜଗନ୍ନାଥ ଆସନ୍ତି, ସିଏ ରୁନ୍ଧା ହୁଅନ୍ତି। ରୁନ୍ଧା ପରେ ଦେବୀ ସୁଭଦ୍ରା ମଝିରେ ଯାଇକି ରୁନ୍ଧା ହୁଅନ୍ତି। ପାଖରେ ତ ଆଗରୁ ସୁଦର୍ଶନ ଥାଆନ୍ତି ଏବଂ ମହାପ୍ରଭୁ ତିନି ଠାକୁର ରୁନ୍ଧା ହୋଇ ସାରିଲା ପରେ ଦକ୍ଷିଣ ଗୋରୁ ବିଜେ ପ୍ରତିମା ଆମର ହଉଛି ସିଙ୍ଗାରୀ ସେବକ ମାନେ, ପୁଷ୍ପାଳକ ସେବକ ମାନେ ତାଙ୍କୁ ନେଇକିରି ଆସନ୍ତି ଏବଂ ସେଥିରେ ଏଇ ବିଜେ ପ୍ରତିମା ବିଜେ ହେଇ ସାରିଲା ପରେ ମହାପ୍ରଭୁଙ୍କର ହଉଛି ମଙ୍ଗଳ ଆଳତି ଏବଂ ନୀତି ଆରମ୍ଭ ହୁଏ। ମଙ୍ଗଳ ନୀତି ପରେ ଅବକାଶ, ଅବକାଶ ପରେ ଆଉ ତାଙ୍କର ବିଭିନ୍ନ ଭୋଗ ରାଗ ହେଇସାରିଲା ପରେ ହୁଏ। ଏହି ଦିନ ଗଜପତି ମହାରାଜ ବି ରଥଯାତ୍ରା ପରି ତାଙ୍କର ହଉଛି ଛେରା ପହରା କରନ୍ତି ଏବଂ ଏଇ ଛେରା ପହରା ସରିଲା ପରେ ମହାପ୍ରଭୁଙ୍କର ଯୋଉ ଆଗରୁ ଅଧିବାସ ହେଇଥିବା ହଉଛି ସବୁ ଜଳ ଆମର ଗରାଉଡି ସେବକ ମାନେ ଆଣନ୍ତି। ଏଥିରେ ବଳଭଦ୍ରଙ୍କୁ 33 ଗର, 33 କୁମ୍ଭ ଏବଂ ମହାପ୍ରଭୁଙ୍କୁ 35 ଏବଂ ହଉଛି ସୁଭଦ୍ରାଙ୍କୁ 22 ଏବଂ ଆମର ସୁଦର୍ଶନଙ୍କୁ 18 ଗରାରେ ହଉଛି ମହାପ୍ରଭୁ ଗାଧାନ୍ତି। ଏଇ ଗାଧା ସାରିଲା ପରେ, ମହାପ୍ରଭୁଙ୍କର ଭୋଗରାଗ ସରିଲା ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆକର୍ଷଣ ଏକ ହଉଛି ଗଜାନନ ବେଶ ହୁଏ। ଏଇ ବେଶ ଏକ ହଉଛି ଦେଖିବା ପାଇଁ ସାରା ଦେଶ ପ୍ରଦେଶରୁ ବହୁତ ଭକ୍ତ ଆସିଥାନ୍ତି। ଏଇ ଗଜାନନ ବେଶ ଉପରେ ଏକ ସୁଖ ହଉଛି ଆମର ସୁନ୍ଦର ଉପାଖ୍ୟାନଟେ ଅଛନ୍ତି। ହଉଛି ମହାରାଷ୍ଟ୍ରର ଗଣପତି ଭଟ୍ଟ ଜଣେ ହଉଛି ବିଶିଷ୍ଟ ହଉଛି ସାଧକ ଥିଲେ। ସେ ଭାବିଥିଲେ ଯେ ମହାପ୍ରଭୁ ହଉଛନ୍ତି ପରମ ବ୍ରହ୍ମ, ଏଙ୍କଠାରେ ସବୁ ଠାକୁର ଲୀନ ଏବଂ ମହାପ୍ରଭୁଙ୍କ ପାଖରେ ଗଲେ ମୁଁ ମୋର ଆରାଧ୍ୟ ଦେବତା ହଉଛି ଗଣେଶଙ୍କୁ ତାଙ୍କୁ ସାକ୍ଷାତ କରିପାରିବି। ଏହା ଭାବି ଗଣପତି ଭଟ୍ଟ ଶ୍ରୀକ୍ଷେତ୍ର ଆସିଥିଲେ ଏବଂ ସେଇଦିନ ମହାପ୍ରଭୁଙ୍କୁ ସେ ଦର୍ଶନ କଲେ। କିନ୍ତୁ ଦର୍ଶନ କଲା ପରେ ତାଙ୍କର ସେ ଇଷ୍ଟ ଗଣପତି ହଉଛି ଗଣେଶଙ୍କର। ଗଣପତିଙ୍କର କିଛି ସତ୍ତା ପାଇଲେ ନାହିଁ। ତେଣୁ ତାଙ୍କ ମନ ବହୁତ ଦୁଃଖ ହେଇଗଲା। ତେଣୁ ସେ କଣ କଲେ ନା ଫେରିକିରି ପଳଉଥିଲେ ଏବଂ ତୁଳସୀ ଚଉରା ପାଖେ ତାଙ୍କୁ ପୁଣି ଗୋଟେ ନିର୍ଦ୍ଦେଶ ଆସିଲା, ହେ ହଉଛି ଗଣପତି ଭଟ୍ଟ, ତୁମେ ଆସ, ଆଉ ଥରେ ମହାପ୍ରଭୁଙ୍କୁ ଦର୍ଶନ କର। ମହା ଗଣପତି ଭଟ୍ଟ ପୁଣି ଫେରିକିରି ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଛନ୍ତି, ସେ ତାଙ୍କର ସେଇ ଇଷ୍ଟ ଗଣପତି ବାବାଙ୍କର ହଉଛି ସବୁ ଦର୍ଶନ ଉପଲବ୍ଧି କରିଛନ୍ତି ଏବଂ ଦର୍ଶନ କରିଛନ୍ତି ଏବଂ ସେ ତାଙ୍କର ମନ ପ୍ରେମ ହେଇଯାଇଛି, ସେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି ଏବଂ ସେ ନିଜେ ସ୍ୱୀକାର କରିଛନ୍ତି ଯେ ମହାପ୍ରଭୁ ହଉଛନ୍ତି ସାକ୍ଷାତ ବ୍ରହ୍ମ। ଏଇ ଗଜାନନ ବେଶ ସନ୍ଧ୍ୟାବେଳକୁ ହଜାର ହଜାର ଲୋକ ଆସି ଦେଖନ୍ତି। ଉତାର ହେଇ ସାରିଲା ପରେ, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ପୁଣି ସେଇ ଦଇତାପତି ସେବକ ମାନେ ମହାପ୍ରଭୁଙ୍କୁ ନେଇକିରି ସେଇ ହଉଛି ଆମର ଆଉ ସ୍ନାନ ହଉଛି ଗର୍ଭଗୃହର ରତ୍ନ ସିଂହାସନ ନିଅନ୍ତିନି, ସେଇ ଅଣସର ଘରେ ମହାପ୍ରଭୁଙ୍କୁ ରଖିଦିଅନ୍ତି। ମହାପ୍ରଭୁ ଏଇଠାରେ ତାପରେ ହଉଛି ତା ମହାପ୍ରଭୁ ଅଣସର ଘରେ ଏକ ତାଟି ବନ୍ଧା ହେଇଥାଏ ଏବଂ ତାଟି ପାଖରେ ଗୋଟେ ଲମ୍ବା ବଡ ଖଟ ପଡିଥାଏ। ଏଇ ଦିନ ଠାରୁ ଏବଂ ଗୋଟେ ଢୁକୁଡି ଦୁଆର ହେଇଥାଏ। ଏଇ ଦିନଠୁ 15 ଦିନ ଯାଏ ମହାପ୍ରଭୁ ଏଇ ଅଣସର ଘରେ ରହନ୍ତି ଏବଂ ଏଇ ଯୋଉ ତାଟି ବନ୍ଧା ହେଇଥାଏ, ଏଥିରେ ଆମର ତାଟି ଠାକୁର ତିନି ଜଣ ବନ୍ଧା ହେଇଥାନ୍ତି ଏବଂ ହଉଛି ଦକ୍ଷିଣ ଘରୁ ବିଜେ ପ୍ରତିମା ମାନେ ଆସିକି ଉପସ୍ଥାପନ କରନ୍ତି। ସେଇଦିନ ସେଇଠାରେ ମହାପ୍ରଭୁଙ୍କ ବଦଳରେ ସେ ବିଜେ ପ୍ରତିମା ଏବଂ ତାଟି ଦେବତାଙ୍କୁ ହଉଛି ଆମର ଦଶାବତାର ମୂର୍ତ୍ତି ଭାବରେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।